ବହୁତ ଭଲ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ତାକି ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଦେଖିବା ଆଜିର ବ୍ଲଗ୍ଟି କେମିତି ହେଇଛି। ଚାଲ। ଆଜିର ବ୍ଲଗ୍ରେ ଅଛି କିଛି ପିଆଜ, କିଛି ଅଦା, କିଛି ରସୁଣ, ଟମାଟୋ ଆଉ କଟା ହେଇଥିବା ଆଳୁ ଆଉ ସୋୟାବିନ୍। ପ୍ରେସର୍ କୁକର୍ ରଖିଛି ଆଜିର ହେଇଛି ସୋୟାବିନ୍ କଷା। ତେଲକୁ କିଛି ଗରମ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋୟାବିନ୍କୁ କିଛି ବଡ଼ ସାଇଜ୍ର ସୋୟାବିନ୍ ଥିଲା ତ ସେଥିପାଇଁ ମୁଁ କାଟି ଦେଇଛି ଫାଳ ଫାଳ କରିକି। କିଛି ଗରମ ମସଲା ଆଉ 2 ଖଣ୍ଡ ତେଜପତ୍ର। ଏମିତି ସୋୟାବିନ୍ ଗୁଡ଼ାକୁ କେମିତି ଗୁଣ୍ଡ କରି କାଟି ଦେଇଛି। କଡ଼େଇ ଗରମ ହେଇଗଲାଣି। ନେବା କିଛି ତେଲ। ତେଲ ଗରମ ହେଇସାରିଲା ବେଳେ ପକାଇଦେବା ଆଳୁ, କାରଣ ଆଳୁକୁ ଟିକେ ଭାଜିଲେ ଅଧିକ ଟେଷ୍ଟ ଆସିଥାଏ। ଅଦା ରସୁଣ ବଟା ଟିକେ ପେଷ୍ଟ କରିଦେଇଛି ଯେହେତୁ ଆଳୁ ଭଜା ହେଇଥିଲା ଆଉ ଆଳୁକୁ ଆମେ ବାହାର କରିନେବା। ପକେଇବା ସୋୟାବିନ୍। ସୋୟାବିନ୍କୁ ଟିକେ ଭାଜିଦେବା ତା ପାଣି ଅଂଶ ମରିବା ପାଇଁ। ଭାଜି ହେଇଗଲା ପରେ କାଢ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ନେବା ତେଲ, ଡାଲଚିନି, କଟା ହେଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଅଳ୍ପ ପରିମାଣରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ପକେଇବା ଆଳୁ। ଆଳୁଟାକୁ କିଛି ସମୟ ଭାଜି ହେଇଗଲା ପରେ ଟିକେ କଲର୍ ହେବା ପର୍ଯ୍ୟନ୍ତ ବନ୍ଦ କରିଦେବା। ତାପରେ ପକେଇବା ସୋୟାବିନ୍। ମସଲାଟି ଭଲ ଭାବରେ କଷି ହେଇଯାଇଥିଲେ ଅଳ୍ପ ପାଣି ଦେଇଦେବା। ଲୁଣ ପକେଇସାରିଲା ପରେ ଆମେ ଟିକେ ସମୟ ଢାଙ୍କି ଦେବା। ଏବେ ମସଲା ପ୍ରସ୍ତୁତ ହେଇଗଲା। ଟିକେ ସାଇଡ଼୍ ଦେବା। ମସଲା ପ୍ରସ୍ତୁତ କରିଥିବା ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର ବାବା ଖାଇବାରେ କ'ଣ ହେଇଛି ଆଜି? ଭାତ, ଡାଲି, ଭେଣ୍ଡି ଆଳୁ ଭଜା, ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀଟା କେମିତି ହେଇଛି? Too yummy and too tasty. ମୋତେ Too tasty.